जय जगन्नाथ। देखंतु कार्तिक मासरे प्रभु दर्शन देइचंती भक्तंकु। मांस कटा काठ कटा गंठीरे जगन्नाथ दर्शन देइचंती भक्तंकु। କେମିତି କ'ଣ ବାହାରିଲେ ସେମିତି ତା ବାଦେ କହିବେ କୁହନ୍ତୁ। ଆମେ ଆଜି ପୁରା କାଟୁଛୁ ଆଜ୍ଞା, 3-4 ଥର ହେଲାଣି କଟା ହେଇଛି। ତା ବାବଦରେ ଆଜି କ'ଣ କହିବେ? କାଟୁଥିଲେ ସେମାନେ କୁକୁଡ଼ା କାଟୁଥିଲେ ଆଜି ସେମାନେ କ'ଣ କଲେ ନା ତାକୁ ସାଇଜ୍ କରିବା ପାଇଁ ଆମେ ଦେଖିଲୁ ଯେ 2 ପଟେ ଯାକ ଜଗନ୍ନାଥଙ୍କର